ନମସ୍କାର, ଆଶା କରେ ମା ତାରିଣୀଙ୍କ କୃପାରୁ ଆପଣମାନେ ସମସ୍ତେ ଭଲ ଥିବେ। ଆଜିର ଭିଡ଼ିଓରେ ବୈତରଣୀ ନଦୀର ଉତ୍ପତ୍ତି କେମିତି ହେଇଥିଲା, ଏହା ଗୋନାସିକା ପାହାଡ଼ରୁ କେମିତି ବାହାରିଥିଲା, ତା ବିଷୟରେ କହିବି। ଭିଡ଼ିଓଟି ଶେଷ ଯାଇ ଦେଖନ୍ତୁ। ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ, ଭିଡ଼ିଓଟି ଆରମ୍ଭ କରିବା। ରାମାୟଣ ଓ ମହାଭାରତ ଭଳି ଭାରତୀୟ ପୁରାଣ ଶାସ୍ତ୍ରରେ ଅନେକ ସ୍ଥାନରେ ପୁଣ୍ୟତୀର୍ଥ ବୈତରଣୀ ନଦୀ ସମ୍ପର୍କରେ ବର୍ଣ୍ଣନା ରହିଛି। ଏହି ପବିତ୍ର ନଦୀଟି କେନ୍ଦୁଝର ଜିଲ୍ଲାର ଗୋନାସିକା ପର୍ବତମାଳାର ଉତ୍ପତ୍ତି ଲାଭ କରିଛି। ବୈତରଣୀ ନଦୀର ଉତ୍ପତ୍ତି ସ୍ଥଳଟି ଗୋରୁ ନାକ ଆକାର ଏକ ପଥରର ହୋଇଥିବାରୁ ଏ ସ୍ଥାନର ଗୋନାସିକା ନାମ ହୋଇଛି ବୋଲି ବିଶ୍ୱାସ କରାଯାଏ। ଗୋନାସିକା ପର୍ବତମାଳାଟି କେନ୍ଦୁଝର ଜିଲ୍ଲାଠାରୁ 30 କିଲୋମିଟର ଦୂରରେ ଅବସ୍ଥିତ। ଏହାର ଉଚ୍ଚତା 3219 ଫୁଟ ଅଟେ। ବୈତରଣୀ ନଦୀଟି ଏହି ପର୍ବତମାଳାରୁ 3100 ଫୁଟ ଉଚ୍ଚରୁ ନିମ୍ନ ଅଞ୍ଚଳକୁ ପ୍ରବାହିତ ହୋଇ 344 କିଲୋମିଟର ପଥ ଅତିକ୍ରମ କରିବା ପରେ ଧାମରା ମୁହାଣରେ ଅବସ୍ଥିତ ଚାନ୍ଦବାଲିଠାରେ ବଙ୍ଗୋପସାଗର ସହିତ ମିଶିଛି। ମୋଟ 10,440 କିଲୋମିଟର ବିଶିଷ୍ଟ ବୈତରଣୀ ଅବବାହିକା ମଧ୍ୟରୁ କେନ୍ଦୁଝର ଜିଲ୍ଲାରେ 200 କିଲୋମିଟର ଅଞ୍ଚଳ ଦେଇ ଏହା ପ୍ରବାହିତ ହୋଇଛି। ପୁରାଣ ମତ ଅନୁଯାୟୀ ବୈତରଣୀ ନଦୀଟି ସ୍ୱର୍ଗ, ମର୍ତ୍ତ୍ୟ ଓ ପାତାଳ ଲୋକରେ ପ୍ରବାହିତ ହୋଇ ତିନି ପୁରକୁ ତାରଣ କରିଥିବାରୁ ଏହାର ନାମ ବୈତରଣୀ ରହିଛି। ଏ ପୁରାଣ ଅନୁଯାୟୀ ସ୍ୱର୍ଗଲୋକର ଏହି ନଦୀ ନାମ ବୈତରଣୀ ରହିଛି ବୋଲି ବିଶ୍ୱାସ କରାଯାଏ। ଏଣୁ ବୈତରଣୀକୁ ପବିତ୍ର ଦେବୀ ନଦୀ ଭାବେ ପୁରାଣ ବର୍ଣ୍ଣନା କରାଯାଇଛି। ବୈତରଣୀ ହେଉଛି ସ୍ୱର୍ଗରେ ପ୍ରବାହିତ ଦେବାମାନଙ୍କ ନଦୀ। ତେବେ ମର୍ତ୍ତ୍ୟପୁରରେ ପ୍ରବାହିତ ବୈତରଣୀ ନଦୀର ଅନ୍ୟ ନାମ ହେଉଛି ଶୋଣିତ ସୁରା ଗଙ୍ଗା ଅଟେ। ପୁରାଣ ଅନୁସାରେ ଗୁପ୍ତଗଙ୍ଗା ପର୍ବତ ଶୀର୍ଷ ଦେଶରେ ଜଳ ଓ ରଜ ଏକତ୍ର ପ୍ରବାହିତ ହୋଇଥାଏ। ବୈତରଣୀ ନଦୀଟି ଗୋନାସିକାରୁ ବାହାରି ଗୁପ୍ତଗଙ୍ଗା ଠାରୁ ପର୍ବ ପାତାଳଗାମୀ ହୋଇ ବ୍ରହ୍ମେଶ୍ୱର ମନ୍ଦିର ସନ୍ନିକଟ ତ୍ରିବେଣୀ କୁଣ୍ଡଠାରେ ପୁନର୍ବାର ଆବିର୍ଭୂତ ହୋଇଛି। ରଜ ପର୍ବ ସମୟରେ ଜୁଆଙ୍ଗମାନଙ୍କ ଦ୍ୱାରା ବୈତରଣୀ ନଦୀ ପଶୁ ରକ୍ତ ରଞ୍ଜିତ ହୋଇଥିବାରୁ ଏହାକୁ ଶୋଣିତ ଗଙ୍ଗା କୁହାଯାଏ। କିମ୍ବଦନ୍ତୀ ଅନୁସାରେ ରାଜା ଯଯାତି କେଶରୀ ବିରଜା କ୍ଷେତ୍ରରେ ଦଶାଶ୍ୱମେଧ ଯଜ୍ଞ ପୁରୋହିତ ପାଇଁ ବ୍ରାହ୍ମଣମାନଙ୍କ ବ୍ରହ୍ମତତ୍ତ୍ୱ ପରୀକ୍ଷା ନିମନ୍ତେ ବୈତରଣୀ ଜଳରେ ଅଗ୍ନି ସଂଯୋଗ କରିବାକୁ ବ୍ରାହ୍ମଣମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ମାତ୍ର ଜଳରେ ଅଗ୍ନି ସଂଯୋଗ କରିବା ସହଜ ନଥିବାରୁ ନିମନ୍ତ୍ରିତ ବ୍ରାହ୍ମଣମାନେ ଭୟରେ ଯଜ୍ଞସ୍ଥଳ ଛାଡ଼ି ପଳାଇଥିଲେ। ତେବେ ବ୍ରାହ୍ମଣ ସମାଜର ମର୍ଯ୍ୟାଦା ରକ୍ଷା କରିବାକୁ ଯାଇ ଜନୈକ ବୃଦ୍ଧ ବ୍ରାହ୍ମଣ ଜଣେ ସ୍ଥାନୀୟ ଶୁଣ୍ଢିର ସହାୟତାରେ ନଦୀ ଜଳରେ ସୁଧା ବା ମଦ ଢାଳି ସେଥିରେ ଅଗ୍ନି ସଂଯୋଗ କରିଥିଲେ। ଏଣୁ ଯାଜପୁର ଠାରୁ କେନ୍ଦୁଝର ମଧ୍ୟରେ ବୈତରଣୀର ନାମ ଶୋଣିତ ସୁରା ଗଙ୍ଗା ନାମରେ ପରିଚିତ। ବୈତରଣୀର ନାମକରଣକୁ ନେଇ ଆଉ ଏକ କିମ୍ବଦନ୍ତୀ ରହିଛି। ବୈରୋଚକ ନାମକ ଜଣେ ବୈଦ୍ୟ ରାକ୍ଷସ ଏକଦା ଗୋନାସିକା ପାହାଡ଼ ପାର୍ବତ୍ୟ ଅଞ୍ଚଳରେ ଭ୍ରମଣ କରୁଥିବା ସମୟରେ ସେ ଖୁବ୍ ଶୋଷ ଅନୁଭବ କରିଥିଲେ। ତୃଷାର୍ତ୍ତ ହୋଇ ଦୈବ ବୈରୋଚକ ଗୋନାସିକା ପର୍ବତକୁ ବକ୍ଷକୁ ନିଜ ତ୍ରିଶୂଳରେ ପ୍ରଚଣ୍ଡ ପ୍ରହାର କରିବାରୁ ପଥର ବକ୍ଷ ଫାଟି ଯାଇଥିଲା। ସେଠାରୁ ତିନି ଧାର ହୋଇ ଜଳ ପ୍ରବାହିତ ହୋଇ ଆରମ୍ଭ ହୋଇଥିଲା। ଏହି ତ୍ରିଧାରା ବିଶିଷ୍ଟ ଜଳପ୍ରବାହକୁ ପରେ ବୈରୋଚନ ବା ବୈତରଣୀ କୁହାଗଲା। ଏହାର ଶୀର୍ଷ ଦେଶରେ ବ୍ରହ୍ମେଶ୍ୱର, ବକ୍ଷ ଦେଇ ଝାଡ଼େଶ୍ୱର, ନାଭି ଦେଶ ଦେଇ ବରାହମେଶ୍ୱର ଓ ପାଦ ଦେଶରେ ଅଖଣ୍ଡେଶ୍ୱର କୁଣ୍ଡଲିଙ୍ଗ ରହିଛି। ଏହାର ପ୍ରତି କୋଶ ଦୂରତାରେ ଜଳ ମଧ୍ୟରେ ଗୋଟିଏ ଗୋଟିଏ କୁଶଲିଙ୍ଗ ଥିବାରୁ ଏହି ଜଳଧାରା ସର୍ବତ୍ର ପବିତ୍ର ଅଟେ। ବୈତରଣୀ ନଦୀ କୂଳରେ କୂଳେ ଆହୁରି ଅନେକ ଶୈବକ୍ଷେତ୍ର ରହିଛି। ଗୋନାସିକା ନିକଟବର୍ତ୍ତୀ ବୈତରଣୀ ଜଳର ରଙ୍ଗ ବର୍ଷର ଅଧିକାଂଶ ସମୟରେ ଚମ୍ପକ ବର୍ଣ୍ଣର ଦୃଶ୍ୟମାନ ହୋଇଥାଏ। ଏଣୁ ଏହି ଦୃଷ୍ଟିରୁ ବୈତରଣୀକୁ ଚମ୍ପକ ବର୍ଣ୍ଣୀ ବୈତରଣୀ ବୋଲି କୁହାଯାଏ। ଅପରପକ୍ଷେ ଗୋନାସିକା ପର୍ବତର ପାଦଦେଶରେ ଅବସ୍ଥିତ ବରଦା ଗ୍ରାମର ଅଧିଷ୍ଠାତ୍ରୀ ଦେବୀ ପାଟ ବୈତରଣୀ ହୋଇଥିବାରୁ ନଦୀର ନାମ ବୈତରଣୀ ହୋଇଛି ବୋଲି ଗବେଷକମାନେ ମତବ୍ୟକ୍ତ କରିଥାନ୍ତି। ଏଠାରେ ପଶୁ ବଳି ସଂକ୍ରାନ୍ତ ଜୁଆଙ୍ଗମାନେ କୁହନ୍ତି। ବ୍ରହ୍ମେଶ୍ୱର ନିଖିଳ ଜଗତର ବ୍ରହ୍ମଲିଙ୍ଗ ଅଟନ୍ତି। ଗୁପ୍ତଗଙ୍ଗାର ବିଷ ଯୋନି ମଣ୍ଡଳରେ ପ୍ରବାହିତ ଜଳଧାରା ରଜ ମିଶ୍ରିତ ଅଟେ। ମାତୃରଜ ସହିତ ପିତାର ବ୍ରହ୍ମବୀର୍ଯ୍ୟ ଏହି ପୀଠରେ ବୈତରଣୀ ଜଳରେ ପ୍ରବାହିତ ହୋଇଥାଏ। ପୂର୍ବ ଜନ୍ମରେ ପାପ କରିଥିବା ନାସ୍ତିକମାନେ ଇହ ଜନ୍ମରେ ପଶୁ ଯୋନିଜାତ ହୋଇ କୃତ ପାପ କ୍ଷୟ ନିମନ୍ତେ ଏଠାରେ ବଳି ପଡ଼ିଥାନ୍ତି। ବ୍ରହ୍ମେଶ୍ୱର ପୀଠରେ ବୈତରଣୀ ନଦୀ କୂଳରେ ଏହି ପଶୁମାନେ ବଳି ପଡ଼ିବା ପରେ ମୋକ୍ଷ ପ୍ରାପ୍ତି ହୋଇଥିବାରୁ ବୈତରଣୀମାନଙ୍କୁ ଅନ୍ୟ ଭାଷାରେ ବ୍ରାହ୍ମତାରିଣୀ ବୋଲି ବିବେଚନା କରାଯାଇଥାଏ। ତେବେ ଏହି ପୌରାଣିକ ବିଶ୍ୱାସକୁ ବର୍ତ୍ତମାନ ଲୋକେ ବିଶ୍ୱାସ କରନ୍ତି। ଏସବୁ ଥିଲା ବୈତରଣୀ ନଦୀର ଉତ୍ପତ୍ତି ବିଷୟରେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ ଏବଂ ସେୟାର କରିବେ। ଭିଡ଼ିଓଟି ମୁଁ ଏଠି ଶେଷ କରୁଛି। ନମସ୍କାର।